ସବୁ ଚେଷ୍ଟାର ଫଳ ସଫଳତା ନ ହୋଇପାରେ, କିନ୍ତୁ ସବୁ ସଫଳତା ପଛରେ ଅନେକ ଚେଷ୍ଟାର ହାତ ରହିଅଛି। ହିସାବ କରି ଅନ୍ୟକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଲୋକ ନିଜ ସମୟକୁ ମୂଲ୍ୟବାନ ଆଉ ଅନ୍ୟର ସମୟକୁ ମୂଲ୍ୟହୀନ ଭାବନ୍ତି। ଅଜବ କଠୋର ସତ୍ୟଟିଏ, ମଣିଷର ଭଲ କାର୍ଯ୍ୟରେ ସମସ୍ତେ ଚୁପ୍ ରୁହନ୍ତି, ଆଉ ଯେତେବେଳେ କାହାର ଖରାପ ଆଲୋଚନା ହୁଏ, ଖନା ବି କହିବା ଆରମ୍ଭ କରିଦିଏ। କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ନିଜ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଉତ୍ତମ ଅଟନ୍ତି। କେବଳ ସେହି ନିର୍ଦ୍ଦିଷ୍ଟ ପ୍ରତିଭାକୁ ଖୋଜନ୍ତୁ। ଦିନେ ସେହି ପ୍ରତିଭା ଆପଣଙ୍କୁ ସମସ୍ତଙ୍କଠାରୁ ମହାନ କରିଦେବ। ଝାଡ଼ୁ ମାରୁ ମାରୁ ମହନ୍ତ କଥାଟି ଭୁଲ। ସିଧା ମାଲିକ ହେବାର ସ୍ୱପ୍ନ ଦେଖନ୍ତୁ, କାରଣ ଆପଣଙ୍କ ଆଚାର ଆଉ ଅଭ୍ୟାସ ଆପଣଙ୍କୁ ଆପଣଙ୍କ ଚିନ୍ତା ହିସାବରେ ଫଳ ଦେବ। ସମୟ ବଦଳୁ କିମ୍ବା ନ ବଦଳୁ, ଯଦି ଆପଣଙ୍କର ଅଭ୍ୟାସ ବଦଳିଯାଏ, ତାହେଲେ ଆପଣ ଖରାପ ସମୟ ନିଶ୍ଚିନ୍ତ ବଦଳିଯିବ। ସମସ୍ୟା ଯେମିତିକା ହୋଇଥାଉ, ଯଦି ବାରମ୍ବାର ଭାବିବା, ତାହେଲେ ସମସ୍ୟା ବଡ଼ ହୋଇଯିବ। କିନ୍ତୁ ଯଦି ବାରମ୍ବାର ସମାଧାନ କରିବାକୁ ଚେଷ୍ଟା କରିବା, ତେବେ ଧୀରେ ଧୀରେ ସମସ୍ୟା ସହଜ ହେବାକୁ ଲାଗିବ। ଆମେ ସବୁବେଳେ ଭାବୁ କି ଅନ୍ୟ ଲୋକ ବହୁତ ଭଲରେ ଅଛନ୍ତି, ହେଲେ ଆମେ ଏକଥା ଭୁଲିଯାଉ କି ଆମେ ବି ତାଙ୍କ ପାଇଁ ଅନ୍ୟ ଲୋକ।